ନମସ୍କାର, ସମସ୍ତ କୃଷକ ବନ୍ଧୁମାନଙ୍କୁ କୃଷକ ଟିଭି ଓଡ଼ିଶାକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଲଙ୍କା ଗଛରେ ଶାଖା ପ୍ରଶାଖାକୁ କେମିତି ଶୀଘ୍ର ବଢ଼ାଇ ହେବ। ହଁ ବନ୍ଧୁଗଣ, ଚାଷୀ ଭାଇମାନେ ଲଙ୍କା ଗଛକୁ ବଢ଼ାଇବା ପାଇଁ ବହୁତ ପ୍ରକାର ଔଷଧ ଓ ଗ୍ରୋଥ୍ ବୁଷ୍ଟର ସିଞ୍ଚନ କରୁଛନ୍ତି। ତଥାପି ମଧ୍ୟ ଗଛରେ ନୂଆ ଶାଖାର ବୃଦ୍ଧି ସେତେଟା ପରିମାଣରେ ହେଉନାହିଁ ଏବଂ ଚାଷୀକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି। କୃଷକମାନେ ଜାଣି ରଖିବା କଥା ଯେ ଗଛରେ ଯେତେ ନୂଆ ଶାଖାର ବୃଦ୍ଧି ହେବ, ଫୁଲର ପରିମାଣ ସେତେ ଅଧିକ ଏବଂ ଲଙ୍କା ଅମଳ ମଧ୍ୟ ସେହି ପରିମାଣରେ ହେବ। ଆପଣମାନେ ଦେଖୁଥିବେ, ପୁରୁଣା ଅଭିଜ୍ଞତା ଥିବା ଚାଷୀମାନଙ୍କର ଗଛରେ ବହୁତ ପରିମାଣରେ ନୂଆ ଶାଖା, ଫୁଲ ଓ ଫଳର ପରିମାଣ ବେଶୀ ଥିବା ସାଙ୍ଗକୁ ଗଛର ଚମକ ମଧ୍ୟ ଥାଏ। ତେବେ ଆସନ୍ତୁ ଜାଣିବା କେଉଁ ମେଡ଼ିସିନ ବା ଟନିକ୍ର ବ୍ୟବହାର କରିବା ଏବଂ ଆମର ଉତ୍ପାଦନକୁ ଦ୍ୱିଗୁଣିତ କରିବା। ବନ୍ଧୁଗଣ, ଗଛରେ ସାଇଟୋକାଇନିନ୍ ହରମୋନ୍ ଯୁକ୍ତ ଔଷଧ ବା ବୁଷ୍ଟର ବ୍ୟବହାର କଲେ ଆପଣଙ୍କର ଗଛ ବୃଦ୍ଧି ହେବା ସହ ଉତ୍ପାଦନ ଦ୍ୱିଗୁଣିତ ହେବ ଏବଂ ଫଳର ସାଇଜ୍ ଲମ୍ବା, ମୋଟା ଓ ଚମକଯୁକ୍ତ ରହିବ। ତେବେ ବଜାରରେ ମିଳିଥିବା ଦୁଇଟି ଔଷଧ, ଯେଉଁଥିରେ କି ସାଇଟୋକାଇନିନ୍ର ପରିମାଣ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ପରିମାଣ ଭରି ରହିଛି, ତାହା ଆମେ ଆପଣଙ୍କୁ ଏହି ସ୍କ୍ରିନ୍ରେ ଦେଖାଇଦେବୁ। ସେ ଦୁଇଟି ଔଷଧ ହେଲା ପୋଷକ ଗ୍ରୀନ୍, ଯାହାକି କୃଷି ରସାୟନ ବ୍ରାଣ୍ଡର, ଏବଂ ଜୟ ସୁପର, ଯାହାକି ଏଗ୍ରୋ ଲାଇଫ୍ ସାଇନ୍ସର ବ୍ରାଣ୍ଡର ନାଁରେ ବଜାରରେ ଉପଲବ୍ଧ। ତାହା ଆପଣଙ୍କୁ ଆମ ସ୍କ୍ରିନ୍ରେ ଦେଖାଇ ଦେଉଛୁ। ଏ ଦୁଇଟିର ଡୋଜ୍ ହେଲା ପର 15 ଲିଟର ପାଣିରେ 30 ଏମ୍ ଏଲ୍। ଆପଣ ସିଞ୍ଚନ କଲା ପରେ ଦ୍ୱିତୀୟ ଥର ପୁଣି ଆପଣ ଆଉ 5 ଏମ୍ ଏଲ୍ ଲେଖାଏଁ ବଢ଼େଇ ଦେଇପାରିବେ। ଏହା ସାଙ୍ଗକୁ ଆପଣ ଏଥିରେ ହ୍ୟୁମିକ୍ ଏସିଡ୍, ଯାହାକୁ କି ଆମେ ଡ୍ରେଞ୍ଚିଂ କରିପାରିବା, ଏହାର ମୂଳରେ ଡ୍ରେଞ୍ଚିଂ କଲା ପରେ 12 ଘଣ୍ଟା ପରେ ଆମେ ଲଙ୍କା ଗଛ ବା ଲଙ୍କା ବାଡ଼ିରେ ପାଣିର ପରିମାଣ ଟିକେ ଯଥେଷ୍ଟ ମାତ୍ରାରେ ରଖିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆପଣ ଯେକୌଣସି କମ୍ପାନୀ କିମ୍ବା ଯେକୌଣସି ବ୍ରାଣ୍ଡର ସାଇଟୋକାଇନିନ୍ ଯୁକ୍ତ ହରମୋନ୍ ଥିବା ଗ୍ରୋଥ୍ ବୁଷ୍ଟର, ପ୍ଲାଣ୍ଟ ବୁଷ୍ଟର କିମ୍ବା ପ୍ଲାଣ୍ଟ ଇନହେନ୍ସର ଆପଣ ୟୁଜ୍ କରିପାରିବେ। ହଁ ବନ୍ଧୁଗଣ, ଆଉ ଗୋଟିଏ କଥା, ଆପଣ ହ୍ୟୁମିକ୍ ଏସିଡ଼୍କୁ ପ୍ରତି ଏକ ମାସରେ ଥରେ ଲେଖାଏଁ ବ୍ୟବହାର କରିବା ଦ୍ୱାରା ଗଛ ଉତ୍ତମ ମାନର ଫଳ ପ୍ରଦାନ କରିଥାଏ ଏବଂ ଗଛର ରଙ୍ଗ ବହୁତ ଆକର୍ଷଣୀୟ ଏବଂ ଫଳ ଚମତ୍କାର ମଧ୍ୟ ଦେଖିବାକୁ ହୋଇଥାଏ। ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।